ବୁଝିଲୁ ଚିକୁ? ହଁ ଭାଇ। ଏ ମାସେ ହେଲାଣି ପ୍ଲାନ୍ କଲଣି, ଡିସ୍କସନ୍ କଲଣି ସିନା, ଦେଖୁ ଦେଖୁ ରଜ ପଳେଇଲାଣି, ଗୋଟେ ଦିନ ପଳେଇଲାଣି, କାହାର ଗୋଟେ ଦେଖା ନାହିଁ। ମୁଁ ବାରମ୍ବାର କହୁଛି ପ୍ଲାନିଂଟା ମାସେ ଆଗରୁ ହେଇଛି ହେଲେ ପ୍ଲାନିଂ କର। ବୁଝିଲୁ କ'ଣ କିଛି ହବ ମୋତେ କାହିଁ କିଛି ବୁଝା ପଡ଼ୁନି ରେ। ଏ ରୋ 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 ଗାଡ଼ି ସାଉଣ୍ଡ କ'ଣ ଶୁଭ ଅଛି ଦେଖି ଦେଇ। ନମସ୍କାର ଜୁଆ, ଆପଣମାନେ ଘର ଖଣ୍ଡେ କିଣିବା ପାଇଁ ଚାହୁଁଛନ୍ତି କି, ଆପାର୍ଟମେଣ୍ଟ କିଣିବା ପାଇଁ ଚାହୁଁଛନ୍ତି କି? ତାହେଲେ ଆଉ ଡେରି ନକରି ସିଧାସଳଖ ଆସନ୍ତୁ KNP ଡେଭଲପର୍ସ, ପରଶୁରାମ ଭୁବନ, ବିମାନନଗର, ଥାର୍ଡ ଲେନ୍, ଆମ୍ବପୁଅ, ବ୍ରହ୍ମପୁର। ଦକ୍ଷିଣ ଓଡ଼ିଶାରେ ପ୍ରଥମ ଥର ପାଇଁ 13 ମହଲା ବିଶିଷ୍ଟ ଆପାର୍ଟମେଣ୍ଟ ପ୍ରସ୍ତୁତ ହେବାର ଲାଗିଛି କେବଳ ଆପଣମାନଙ୍କ ପାଇଁ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଗାଡ଼ି ସାଉଣ୍ଡ କ'ଣ ଶୁଭ ଅଛି ଦେଖି ଦେଇ। ଭଲ ନା ରେ ସବୁ? ବଢିଆ ହେଲା ରେଡ଼ି ଭଲ ନା ଭାଇ? ଭାଇ ଭାଇ ଜୁହାର ଜୁହାର। କ'ଣ କିଛି ଏବେ ନୁଙ୍ଗିଟା ବି ଠିକ୍ ଟାଇମ୍ରେ ନାଚୁଛି କିଛି କର। ହଁ ବସୁଛୁ ରେ ଭାଇ। ଏ ଠିକ୍ କଲ ନା ଭାଇ? ମାନେ ମାସେ ହେଲା ପ୍ଲାନିଂ କରାହେଇଛି, ଏତେ ଲେଟ୍ରେ ଆସିଲେ କେମିତି କ'ଣ ହବ କହିଲେ? ପ୍ରଥମ ଦିନ ହେଇଗଲାଣି ରଜର। ରଜର ପ୍ରଥମ ଦିନ ଯିଏ ବାହା ହେଇଛି ସିଏ ଜାଣିଛି ରେ ସଂସାର କେମିତି ଚଲେଇତେ ପଡ଼ୁଛି। ତୋର କାଣ୍ଡ ଜ୍ଞାନ ହେଲେ ଅଛି ନା ନାଇଁ? ଭାଷା ସଂଯୋଗ କରିକି କଥାବାର୍ତ୍ତା। ଜ୍ଞାନ ଅଛି, ଜ୍ଞାନ ଅଛି, କାଣ୍ଡ ନାଇଁ ବା। ସେ ଇଏ କୁଆଡ଼େ ଗଲା ରେ? ସେ ଆନା କୁଆଡ଼େ ଗଲା? କାଇଁ ଦେଖିକି ରେ ଦେଖିକି ଆଜ୍ଞା ଘରର ମୁଖଟା ବୁଲି ବୁଲିକି ପୁରା ହାଲିଆ ହେଇକି ରହିଛି ପୁରା। କ'ଣ ହେଲା ରେ? ଆମେ ମାଙ୍କଡ଼ ବାବୁ କ'ଣ ଭାବୁଥିଲୁ ତୁ? ମୁଁ କହୁଛି ଆଉ ଗୋଟେ କେନ୍ ଲୋକଟା ହସ୍ପିଟାଲରେ ପଡ଼ିଛି ବୋଲି ମୋ ପୁଅ। ତୋର ଇଏ କି ଅବସ୍ଥା ରେ ତୋର? କ'ଣ ରେ ବାଟରେ ବୋଲେ ବିଶ୍ୱାସ କରୁନୁ, ଗୋଟେ 3 କିଲୋମିଟର ହେଲାଣି ଘାଟକୁ ପେଲି ପେଲି ଆଣୁଛି। ମୋର ଗାଡ଼ିଟା ଖରାପ ହେଇଯାଇଛି ବୋଲି ପ୍ରୀତମଠୁ ଗାଡ଼ି ମାଗିକି ନେଇଥିଲି। ଏ ମାଙ୍କଡ଼ ମା ଗାଡ଼ି ଦେଇଛେ, ଏଇଟା ଓଲା ଯୋଉଟା ପେଟ୍ରୋଲ ଏତିକି ଟିକେ ଥିବ। ହଁ ପେଟ୍ରୋଲ ରେଟ୍ ଯେତିକି ହେଲାଣି ପକେଇକି ତତେ ଦେଇଥାନ୍ତ ନା? ତୁ ଯାଉଛୁ ମାନେ ପକେଇକି ଯାଇଥାନ୍ତୁ ନା? ପକେଇକି ମୁଁ ତା'ପରେ ଗୋଟେ ଭରସା ରଖିକି ଆଣିଛି ନା, ଏଇଟା ସୁନ୍ଦର ଗାଡ଼ି କରି ରଖିଛି। ମାଙ୍କଡ଼ମା ପେଟ୍ରୋଲ ପେଟ୍ରୋଲ ଭର୍ତ୍ତି କରିଥିବ ବୋଲିକି ମୁଁ ମୋର ବରେଇ ଫରେଇ ଗଲି, ମନ୍ଦିର ବୁଲିଲି, ଆଣିଲି, ଅଧା ବାଟରେ ସରିଲା, ମାଇକି ନା ଟେମ୍ପୁ କରିକି ଘରକୁ ପଠେଇଲି। ମୁଁ ପେଲି ପେଲି ଆଣୁଛି ଆମର ପ୍ଲାନ୍ଟା ପାଇଁ ବୋଲି ବାଧ୍ୟ ହୋଇକି ଏଇଠି ଆଇଲି। ହଁ ପ୍ଲାନ୍ଟା ବୋଲିକି ତୋର ସବୁବେଳେ ଫାଣ୍ଡି ଆଣ୍ରେ ଫାଣି ଫାଣ୍ଡିଆ ଦେଖିଲି ଗୋଟେ ସିରିୟସନେସ୍ ନାହିଁ। ମୁଁ କେତେ ପେଲି ପେଲି ଆଣିଲେ ଗାଡି ମୋ ପାଖରେ ଆମର ସାନ ଛୁଆଟାରେ ସବୁଠୁ କାଇଁ ପିଡ଼ୁଛୁ ରେ କାଇଁ ଧରତରେ ଆର ଆରାମରେ ଶାନ୍ତ ଲୋକ ପାଇଁ ଚକିଛୁ ଏ ଲୋକ ଆଇ ଲେଟ୍ରେ ନା ରେ ସେନ୍ସ ବୋଲି କି ଜିନିଷ ନାହିଁ ତାର ତାର ବାହାଘର ପରେ ଟିକେ ପୁରା ଫିଟିଙ୍ଗ ଫାଟିଙ୍ଗର ରହୁଛି ଫିଟିଙ୍ଗ ଫାଟିଙ୍ଗ କଥା ନାହିଁ ରେ ଆଉ ଏବେ ଜାଣୁଛି ବିବାହ ପରେ କେତିକି ପ୍ରେସର ଆସୁଛି ବୁଝିଲୁ ନା। ହଁ ସେତେବେଳେ ଯେତେବେଳେ ତତେ କହୁଥିନି ସେତେବେଳେ କାକର ନାଗୁଥିଲା ନା? ନା ଗନ୍ଧ ହେଉଛି ବା କାକାଟା କ'ଣ ବାସନ ହେଇଥାନ୍ତା ଏତିକି ଯେ କାକ ଟେକିଲା ନା ପ୍ରଭାତ ଯଦି ଏତିକି କାକ ଟେକିଥାନ୍ତା ଏରିଆର ଲୋକ ସବୁ ସଫା ହେଇଯାଇଥିଲା ବାହାରେ ଏଇଟା ଏକ ବିଜାର ରେ ଏ ମାଙ୍କଡ଼ ମା କଥା ଶୁଣି ଏ ମାଙ୍କଡ଼ ମା ଆ କଥା ଶୁଣିକିରି ବିବାହ ହେଇଯା ବିବାହ ଦେଖେ ମୁଁ ବିବାହ ହେଲି ମୋର ଝିଅଟେ ହେଲା କେଡ଼େ ସନ୍ତରି ସଂସାର କରି ରହିଛୁ ତୁ କଥା ମାନୁଥିଲି ବୋଲୁଥିଲା ତୁ କହୁଥିଲୁ ଗୋଟେ ମାଇକିନା ଦୁଇଟା ଝିଅ ମୁଁ ଯୋଉ କଷ୍ଟ ପାଉଛି ତୁ କହୁଥିଲୁ ନା ମାଙ୍କଡ଼ ମା ଯାଇକିରି ଆମ ଘରେ ମାଉସୀ ଆନ୍ଦାକୁ ବିବାହ କରିଦିଅ ବିବାହ କରିଦିଅ କହି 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 ମାଙ୍କଡ଼ ମା ବିବାହ କରିଦେଲା ଏବେ କେଉଁ ହଇରାଣ ହେଉଛି ଛାଡ଼ରେ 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 ତା କଥା ଶୁଣିକି ତୁ ସିନା ବାହା ହେଇଗଲୁ ଦେଖ ଆମ କଥା ସଙ୍ଗୀ ମାନୁଛୁ କିରେ କି ନା ବା ହେମିନି ସେ ମାଙ୍କଡ଼ ମା ବିବାହ ହେଲେ କେତେ ନ ବିବାହ ହେଲେ କେତେ ବିବାହ ନ ହୋଇକିରି ମୁଁ ତ 15 ଥର ଡାକିଲିଣି ଆଇହବ ନାହିଁ ମିଟିଂକୁ ହେଲେ ଆନା ତୋର ଝିଅଟି କେବେ ହେଲା ମୋର କେତେବେଳେ ହେଲା ରେ ଗଞ୍ଜେଇନି ସାର୍ ଅଛୁ ପରା ତାର ଝିଅ କଥା କହୁଛୁ ରେ
ହେଲେ ଶୁଣ ସେ କଥା ଛାଡ଼, ଟାଇମ୍ ୱେଷ୍ଟ କରୁନ, ଆମର ଫାଇନାଲ୍ ହେଇଗଲା, ଯେଉଁଟା ଗଲା ଗଲା ଗୋଟେ ଦିନ, ସେକେଣ୍ଡ ଡେ ହଉ ନହେଲେ ଥାର୍ଡ଼ ଡେ ହଉ ଆମେ ଫାଇନାଲ୍ କରିଦେବା, ପୁରା ଆଣ୍ଟ ଭୋଜି ଗୋଟେ ହବ ହେଲା, ପୁରା ମୁଁ ମାଂସ ନେଇକି ଆସିବି, ମାଂସ ମୁଢି ଫାଷ୍ଟ ନନ୍ଭେଜ୍ କଥା ତୋର ନା ରେ, ତୁ ବୁଝୁନାଇ କଥାଟା, ଡାକ୍ତର ମୋତେ ମନା କରିଛି ଷ୍ଟ୍ରିକ୍ଟଲି, ତୁ ସାଦା ଖାଇବୁ ନାହିଁ, ଯଦି ସାଦା ଖାଇବୁ ତୋର ଦେହ ଖରାପ ହବ, ମୁଁ ସେଦିନ ପାଖରୁ ସାଦା ଛାଡ଼ି ଦେଇଛି, ଯଦି ବି ଦୈବାତ କେତେଦିନ ସାଦା ଆଇଟମ୍କୁ ଦେଖି ଦେଉଛୁ ମୋର ଦେହ ଖରାପ ହେଇଯାଉଛି। ଚିକେନ କରିବା ମୁଢି ତା ସାଙ୍ଗରେ, ବାସ ସେଇଟା ତୁ ତୋର ଆଣେ, ତାପରେ ଚିକେନ ତୋର ତୋର ଚିକେନ ମୋର ଚିକେନ ମୁଢି ତୋର ଚିକେନ ମୋର ଆଉ କ'ଣ କର, ମୁଁ କଙ୍କଡ଼ା ଆଣିବି, କଙ୍କଡ଼ା ହଁ କଙ୍କଡ଼ା, ତୁ ଚିଲିକାରୁ ଧରିକି ଆଇବୁ, ତୁ କ'ଣ ରେ, ମୁଁ ଲୁଣ ଆଣି ତାକୁ ମାରନା, ତାର ଗୋଟେ ତୁ ମାଙ୍କଡ ମୁଣ୍ଡରୁ ଆନା, ଲୁଣ ଆଣୁ ରେ, ଆନା ଲୁଣ ପକେଇଲେ ଟେଷ୍ଟ ହବ ଚିକେନ, ଆମେ ଲୁଣ ଆଣିପାରୁ, ସମୁଦ୍ର ପାଣି ଆଣି ପକେଇଦବା, ଏଇ ଯେଉଁ ଡାଇରେକ୍ଟ ସମୁଦ୍ର ପାଣି କାହିଁକି ଆଣିବୁ ରେ, ଏତେ ଗରମର ଜାଳ ବୋହୁଛୁ, ଜାଳ ଟିକେ ମାରିକି ତରକାରୀ ଛିଞ୍ଚି ଦେବୁ ଲୁଣିଆ ହେଇଯିବୁ, ତୋର ସେଟା ଚିକେନ ରେ ତୋର ଜାଳ କାଢିକି ରଖି ତାକୁ ଗୋଟେ ରିଲ୍ ଦେବାରେ, ତୁ କ'ଣ କ'ଣ, ତମର କିଛି ଟେନସନ୍ କରିବା ଦରକାର ନାହିଁ, ସବୁ ବଡ଼ ଦାୟିତ୍ୱ ମୁଁ ନେବି, କ'ଣଟା ଯେତି ପାଣି ଲାଗିବ ସବୁ ମୁଁ ଦେବି ହେଲା, ହଉ ଗୋଟେ କାମ କର, ମୁଁ ତମ ସମସ୍ତଙ୍କ ପାଇଁ ଖଲି ପତ୍ର ଗୋଟେ ଗୋଟେ ଦେବି ଆଉ ତାପରେ ମେନ୍ ଦୋଳିଟା ଟଙ୍ଗା ହବ, ସେଟା ତ ସଜ୍ଞା ଦାୟିତ୍ୱ ନବୁ କହୁଛି, ଆଉ କାହା କ'ଣ କହି କହ, ନାଇଁ ନାଇଁ ତାକୁ ବସାଣରେ ସେ ମୁଟେ ଲୋକଟା ଛିଣ୍ଡିଯିବ, ଦୋଳି ସେ ଦାୟିତ୍ୱ ନେଇଛି, ସେ କ'ଣ କହୁଥିଲା ଅନ୍ତର ଏଥର ଗୋଟେ ନର୍ମାଲ ଲୋକ ଦୌଡ଼ରେ ଦୋଳି କରିଦେଉଛନ୍ତି, ବାଉଁଶରେ ଦୋଳି କରିଦେଉଛନ୍ତି, ସେ ମାତ୍ର ବଢ଼ିଆ ଆଇଡ଼ିଆଟା ଦେଲା, କିଛି କଲା କଲା, ଆମେ ଗୋଟେ ୟୁନିକ୍ ୱେରେ କରିବା, ଅଦା ବାଉଁଶ ବାହାରିବ ତା ତଳୁ ଅଦା ଦୌଡ଼ି ବାହାରିବ, ବୋଲେ ଯେ ଦୋଳିଟା ଖେଳିବନି ଗାବୁକିରେ ଯୋଉ ତୋ ଗାପୁଲିନା ଉପରେ ଉଠି ପଡ଼ୁଥିବ, ଆଉ ଥରେ ତଳକୁ ଖସିଲା ବେଳକୁ କାଠ ହେଇକିରି ଲମ୍ବା ହେଇକିରି ଆଉଥିବ, ଆଉ ଥରେ ଉପରକୁ ଗଲାବେଳକୁ ଗାପୁଲିନା ଉପରକୁ ପଳାଉଥିବ, ଆଉ ଥରେ ତଳକୁ କାଠ ହେଇକିରି ଗୋଟେ କେତେବେଳେ ଛିଡ଼ି ଦେଇ ଦେଲାନି, ଏ ଦୋଳିର ବସିବା ଆଗରୁ ଗୋଟେ ଜୀବନ ବୀମା କରିକି ବସିବ, ହଁ କରିକିରି ଆସ, ଚାଲ ଏତିକି ତ ହେଲା ଫାଇନାଲ, ଆଉ କାଲିକି ସମସ୍ତେ ପଳେଇ ଆସ ସମାନ ଟାଇମ୍ରେ, ପୁରା ଚାନ୍ଦ ଧରିକି ଡାଇରେକ୍ଟ ପଳେଇ, ହଁ ହେଇଯିବ ହେଇଯିବ ହେଇଯିବ, ଚାଲ ରେ ତୁ ତ ଦାୟିତ୍ୱଟା ଭୁଲିବୁନି ରେ, ମୁଁ ମୋର ଯାଉଛି ଆଡ଼େ, ହଁ ଏ ଶୁଣରେ ଶୁଣରେ ବାପ, ତୋ ଗାଡ଼ିରୁ ଟିକେ ପାଣି ବୋଟଲରେ ଦେ, ପେଟ୍ରୋଲ ଟିକେ ପକେଇଲେ ଧରିକିରି ଯିବି, ଚାଲ ଚାଲ, ଆଳୁ କେତେ ଲେଖିଆ ରେ, ଆଳୁ 50 ବସ୍ତା ଲେଖେ ରେ, ତୁ ରହ ହିସାବ ଜାଣିଛୁ ମ ଆଳୁର, ମାରୁଛୁ କ'ଣ ରେ ମୋତେ, ଟିକୁ ତୁ କରେ ଆଳୁ କେତେ ଲେଖିଆ କରେ, ତୁ ଲୁଣ ଲେଖିଲୁ 2 କେଜି, ହଁ ଲେଖିଲି ଲୁଣ ଲେଖିଲି, ମଟନ ମସଲା ପାଏ ପାଏ, ଅଦା ରସୁଣ କେତେ ଲେଖିଆ ରେ, ଅଦା ରସୁଣ ମୁଁ ଆଣିଦେଇ ପାଏ ପାଏ, ଗ୍ରାଇଣ୍ଡିଂ କରି ଧରି ପଳାଇ ଆସି, ତୁ ଗ୍ରାଇଣ୍ଡିଂ ଲୁଣ 2 ପ୍ୟାକେଟ୍ ଲେଖିଛି ତ, ଲେଖିଲି ମୋ ଲୁଣ 100 ଥର କ'ଣ, ଲୁଣ ଲୁଣ ହେଉଛୁ କି ଲୁଣ ଦେବ ଯେ ଲୁଣ ଲୁଣ ହେଉଛୁ, କଙ୍କଡ଼ା 250 ଗ୍ରାମ, ଇଏ ଟମାଟୋ କେତେ ପକେଇବି, ଟମାଟୋ ଟମାଟୋ 2 କେଜି ହେଇଯିବ, ତୁ ଲୁଣ ପକେଇଛି ନା ନେ, କହ ପକେଇଲି ତୁ ରହ, ଲୁଣ ଲୁଣ ତୁମ ମୁଣ୍ଡ ଖରାପ କଲେ, ଲୁଣ ଲୁଣ ଭାଇ କଙ୍କଡ଼ା ମସଲା ଲେଖେ, ରହରେ ରହରେ କ'ଣ ଆଙ୍କି ଆଇଲେ ମନ ଦୁଃଖରେ, କେତେ ଜୋର ବାଜିଲା କ'ଣଟା ରେ, ସାଙ୍ଗସାଥି ସାଙ୍ଗରେ ଟିକେ ମୌଜ କରିବା ପାଇଁ ସମୟ ଦେଲୁନି, ଦେଲୁନି ସମୟ, ତୁ କାହିଁକି ଦେଲୁନି କହୁଛୁ ରେ, ଉପରେ ଭଗବାନଙ୍କୁ ପଚାରୁଛୁ ରେ, ମୁଁ ସିରିୟସ୍ ହେଇଯାଇଥିଲି, ଆମକୁ ଆଉ ପଚାରୁଛୁ ପରା ବୋଲି, ଆରେ ସେ ଭଗବାନ ଉପରେ ଅଛି ଦେଖୁଛନ୍ତି, ସତ କଥା ଭଗବାନଙ୍କୁ ଆଉ କ'ଣ, ଭଗବାନ ତ ସବୁ ଜାଣିକିରି ଏମିତି କରୁଛନ୍ତି, ଆଉ ବୋଲେ ଆମର ଭାଗ୍ୟକୁ କାଇଁ ଏମିତି ଗୋଟେ ଗୋଟେ ମାଇକିନା ଥିଲେ କିରେ, ନାଇଁ କିଛି ନା ସେ କଥା ଛାଡ଼, ତମେ ସବୁ ଫିଷ୍ଟ ପାଇଁ ପ୍ଲାନିଂ କର, ପରିବା ପତ୍ର ସବୁ ପଳେଇବ, ଶୁଣ ସେ ସଜ୍ଞାଙ୍କୁ ଡାକିଦେବ, ଶୋଭନଙ୍କୁ ଡାକିଦେବ, ତମେ 3 ମିଶିକିରି 5 ଜଣ ଯାହା ଫିଷ୍ଟ କରିଦେବ ହେଲା, ଆମେ କ'ଣ କ'ଣ ଦବା କହିଥିଲେ ତାଙ୍କୁ ଦେଇଦେବା ହେଲା, ଆମର ବାଘର ଯାହା ଯାହା ନେଖା ହେଇଥିଲା କହିଦିଅ, ଆମେ ସେଟା ସବୁ ଦେଇଦେବା, ତମର ମନ ଦୁଃଖ ନାହିଁ, ତାଙ୍କର ମନ ଦୁଃଖ ନାହିଁ, ମନ ଦୁଃଖ ତ କାଲି ହବ, କ'ଣ ହେଇଛି କ'ଣ ରେ, ମନ କାହିଁ ଦୁଃଖ, ଆମେ 2 ଜଣ ରହିପାରୁନୁ ରେ, କ'ଣ ପାଇଁ ତୁ ଆସି ପଚାରନି, ସେଟା କହିବି ମାନେ ମୁଁ କାନ୍ଦିବି, କ'ଣ ହେଇଛ ନା ତୁ କହ, ମୋର ମାଇକିନା କହିଲା ରଜ 3 ଦିନ ଯାକ ତମେ କୁଆଡ଼େ ଘୁଞ୍ଚି ପାରିବନି, ମୁଁ ପଚାରିଲି କ'ଣ ପାଇଁ କାହିଁ ଘୁଞ୍ଚିନି, ଶାଶୁ ଶ୍ୱଶୁର ମାଙ୍କଡ଼ ମା ତାର ଭଉଣୀ ତାର ମାମୁଁର ଝିଅ ତାର ଦାଦାର ଝିଅ ତାଙ୍କର ଫ୍ୟାମିଲି ତାଙ୍କ ମାଇକିନା ଧରିକିରି ପଳାଇଛି, କହୁଛୁ 3 ଦିନ ଯାକ ରୋଷେଇ କରିବ ତୁମେ, ପରିବା କାଟିବ ତୁମେ, ଘରର ଓଳାଓଳି କରିବ, ବାସନ ମାଜିବ, ସବୁ କାମ ତୁମେ କରିବ, 3 ଦିନ ଭିତରୁ ଯଦି ଗୋଟେ ଦିନ ଗଲ ଆଉ କ'ଣଟା ପାଖରେ ଥିବି ତୁମେ ଜାଣିପାରିବନି,
ତୋର ସେମିତି କହିଲା ରେ, ମୋର ତ ଡାଇରେକ୍ଟ କହିଲା ତୁମେ ଯଦି ରଜର ଘରୁ ବାହାରିକି ଯାଇଥିବ ଡାଇରେକ୍ଟ କୁଟର ବେଟ ବାଟ ହବ ଛାଡ଼ପତ୍ର। ତୁ ଏବେ ପଳା ଘରକୁ, ଏବେ ପଳା ଛାଡ଼ପତ୍ର କଥା ସତର ପଳା ଲୋକରେ ତତେ ଛାଡ଼ିକି କେମିତି ଯିବି ରେ। ଛାଡ଼ରେ କ'ଣ, ଯଦି ଫିଷ୍ଟ ତୁମମାନେ ଭଲରେ କରିବା ପାଇଁ ଚାହୁଁଛ କି କ'ଣ ଗୋଟେ ପ୍ଲାନିଂ କଲେ କୁହ। କ'ଣ ହେଲା, କ'ଣ ବଢ଼ିଆ ଆଇଡ଼ିଆ ଗୋଟେ ଅଛି ମୋର ମୁଣ୍ଡ କହୁ। କ'ଣ ହେଇଛି ରେ? ଏଇ ପ୍ରୀତମ କାନ ଏଇଟା ଦେ, ବେଶୀ ଜୋରରେ କହିବନି, ଶୁଣ। ହେଲେ ଶୁଣ, ହେଲା ହେଇଗଲା, ସଜ୍ଞାଙ୍କୁ ଆଉ ଶୋଭଙ୍କୁ ତାଙ୍କ ଦୁଇ ଜଣ କହିଦା ପୁରା ଓଭରାଲି ହ୍ୟାଣ୍ଡେଲ୍ କରୁଥିବେ, ତାଙ୍କ ଦୁଇ ଜଣଙ୍କର ଡାଇରେକ୍ଟର କାପାସିଟି ଭଲ ହେଉଛି, ବୁଝିଲେ ନା? ରେଡ଼ି କରିବା, ମିଶନ ସକ୍ସେସ ହବ। ହଁ ହବ ରେ, ରେଡ଼ି ସକ୍ସେସ। ଏଥର ହବ ଆମର ଆଉ ଥରେ ରଜ ମୌଜ। ଚାଲ, ଓହୋ ଯେମିତି ହଉ କାମଟା ସକ୍ସେସ ହେଇଯାଉ ରେ, ଭଗବାନଙ୍କୁ ସେତିକି ଡାକୁଛି କେମିତି କାମଟା ଭଲରେ ହେଇଯାଉ। ବୋଲେ ଦେଖେ, ମୋର ମାତ୍ର କଥା ଦେହ ଛୁଇଁ କହୁଛେ, ଏତିକି ବର୍ଷା ଅଛି, ସଜ୍ଞା ଆଉ ଶୋଭନ ଶହର ଅକ୍ଷର ପୁରା ଶୁଭ, ତାଙ୍କ ଦୁଇ ଜଣ ଡାଇରେକ୍ଟର ହେଇକିରି ଯଦି କାମ କରୁଛନ୍ତି 100% ସକ୍ସେସ ହବ। ନା ନା, ସେଇଟା ସତ କଥା, ଆଗଥର ବି ସେମାନେ ପ୍ଲାନିଂର କରିଥିଲେ, ହେଲା ନା ନାହିଁ? ସଜ୍ଞାର ପେଟରେ ପେଟେ ବୁଦ୍ଧି। ଆରେ ଆରେ ଶୀଘ୍ର ଆରେ, ଷ୍ଟାଇଲରେ ଆଉଛନ୍ତି 100% ସକ୍ସେସ। ଖାଲି ସେ ଶୁଭନଟାକୁ ଦେଖ, ତାକୁ ପାଖକୁ ପଳେଇ, ବୁଝିଲ ଗୋଟେ ସଜ୍ଞା ଅଛି ସେଠି, ସ୍ୱୟଂ ବି ଅଛି। ଆରେ ମାକଡ ମା, 100% ମିଶନ ସକ୍ସେସ ହେଇଛି, ବୁଝିଲ? ହଁ, ଚାଲ ଏବେ କଥାଟା କହିଦବା ବୋଉ କୁ। ମାକଡ ମା ଦେଖିଲେ ପାନ କହି ଅଛା, ଚାଲ ସବୁ ହେଲା ଯେ ଆମର ସେ ଛୁଆ ଗୁଡା କେଡ଼େ ଗଲେ ରେ, ସପନ ପ୍ରୀତମ ଚିକୁ, ଚିକୁ ହେଲେ। ଆରେ ସେମାନଙ୍କୁ ପଇସା ଦେଇଦେଇଛି, ଟିକେଟ କାଟିକି ଡାଲା ଅଟୋରେ ବସିକି ଚାଲି ଚାଲି ଆସୁଛନ୍ତି, ଚାଲି ଚାଲି ନାହିଁ ଡାଲା ଅଟୋରେ ବସିକି ଆସୁଛନ୍ତି। ତୋର ହେଲେ ମଧୁରେ ମଧୁରେ ମୁଣ୍ଡ କାମ କରୁନି ପରା, ତାର ଟିକେ ହ୍ୟାଙ୍ଗ ହେଇଯାଉଛି। ହଁ ଚାଲ ଆମେ ଯାଇକି ବସିବା, ମୁଟିରେ ତାଙ୍କେ ଆଇଲେ ହରେ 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 ଚାଲ ଚାଲ। ଅବତାର ଦେଖି ପାଞ୍ଚଟା କୁକୁର ଗୋଡ଼ାଇଲେ, ବାଧିବାକୁ ଡାକି ଇଏ କୁକୁର ଅଡି ଅଡି ଆଉଛି। ଦାନ୍ତ ପାଟିରେ ମାଙ୍କଡ଼ ମା, ଗୋଟେ ଦୁଃଖିନୀ ଗୋବର ଗୋଟେ ବେଶ ଭଳିଆ ଦୁଶୁ, ସେ ଡାଇରେକ୍ଟର ସଜ୍ଞା ମତେ କହିଲାନି ବେଶ ପକେଇ ପାନ ଧରି ବିକିବାକୁ ଯା, ମୁଁ ପଳେଇଲି ଚିହ୍ନି ପାରିନି ବୋଲି ମୁଁ ଚଷମାଟା କାଢି ଦେଇଗଲି, ଘର ଚିହ୍ନି ପାରିନି, ପଡ଼ିଶାରୁ ପଳେଇଲି। ତୋର କ'ଣ ହେଲା ରେ? କିସ କହିରେ ଭାଇ, ମୁଁ ଯେତେବେଳୁ କବାଟଟା ଖୋଲିଦେଲି ସେତେବେଳୁ ଭାଉଜକୁ ଦେଖି ଏକ୍ସାଇଟମେଣ୍ଟ ହେଇଗଲି, ସବୁ ସତ କଥା କହିଦେଲି ରେ ଭାଇ, ଆମେ ପ୍ଲାନ୍ କରିଥିଲୁ କହିକି ସବୁ। ତତେ କିଏ ପିଟିଲା? ତୁ ତ ନିର୍ମା ଛୁଆଟା, ତୋ ଦେହରେ ତ କେହି ହାତ ଦେବା କଥା ନୁହେଁ, ତୋର ଏ ଅବସ୍ଥା କିଏ କଲା ରେ? ଭାଇ ଏ ମୁଟା ତମ ଘରକୁ ପଠେଇଥିଲା ହଁ ଲୁଗା ବିକିବା ପାଇଁ, ହଁ ଭାଉଜଙ୍କୁ ଲୁଗା ଦେଖେଇଲି, ହଁ ଭାଉଜ ଲୁଗା ଚେକ୍ କଲେ, ମୁଁ ଭାବିଲି ଭାଉଜ ତମେ ଲୁଗା କାହିଁ ଚେକ୍ କରୁଛ, ମୁଁ ଟିକେ ପିନ୍ଧେଇ ଦେବି ତମକୁ। ଯୋଉ ମାଡ ଭାଇ, ଯାଓ ତମ ଋଣ ଆମେ କେବେ ଶୁଝିପାରିବୁନି ରେ, ସ୍ପେଶିଆଲି ତୋ ଋଣ କେତେ ଭଲ। ଆକ୍ଚୁଆଲି ଭାଇ ଆମର ଯୋଉ ଗୋଟେ ଏତେ ବଡ଼ ରଜର ମିଶନ ଥିଲା, ଯୋଉ ସକ୍ସେସ ହେଲା,
ତା ପାଇଁ ଆମେ ହୃଦୟରୁ ଧନ୍ୟବାଦ ଆକ୍ଚୁଆଲି କାହାକୁ ଦବା? ହୃଦୟରୁ ଧନ୍ୟବାଦ ଫାଷ୍ଟ ଆକୁ ଦବା ବାଧ୍ୟ, ତାପରେ ଏ ଦୁଇ ଜଣଙ୍କୁ ଦବା, ଯେହେତୁ ଏ ଦୁଇ ଜଣ ଥିଲା ଆମର ଡାଇରେକ୍ଟର। ତେଣୁ ପ୍ରଚୁର ମାତ୍ରାରେ ଦିଅ ଆକୁ, ହୃଦୟରୁ ଧନ୍ୟବାଦ।